ମାନଙ୍କୁ କିଛି କ୍ଷୟକ୍ଷତିପୂରଣ ଯାହା କିଛି ଦାବି ପୂରଣ ଦାବି ଥିଲା ସେଥିରୁ କିଛି କରିଛନ୍ତି କି? ଆଜ୍ଞା ଆଜି ତ ମେନ୍ କରି ଆମର ଦାବି ଗୋଟେ ପୂରଣ ହେଇଛି ବୋଲି କେବଳ ଯେଉଁଟାକି ଇନ୍ସୁରାନ୍ସ ପାଇଁ ଡ୍ରାଇଭର ଭାଇମାନେ ଆମେ ମାନେ ଜୋରରେ ଲାଗୁଥିଲୁ। ତ ଇନ୍ସୁରାନ୍ସଟା ଆଜି 4 ଲକ୍ଷ ଯେଉଁ ଡ୍ରାଇଭର ଭାଇମାନେ ଦୁର୍ଘଟଣାରେ ମୃତ୍ୟୁବରଣ କରିବେ ତାଙ୍କ ପାଇଁ 4 ଲକ୍ଷ ଡିକ୍ଲେୟାର କରିଛନ୍ତି ଏବଂ ଯେଉଁ ଆଂଶିକ ଯେଉଁ ଭାଇମାନଙ୍କର ଗୋଡ଼ ହାତ ଭାଙ୍ଗିଥିବ ତାଙ୍କୁ 80,000 ଏବଂ ଏମିତି କିଛି ସ୍କିମ୍ ଅଛି। ତ ଆପଣମାନେ ଖୁସି ଆପଣମାନେ ଏଥିରେ ଯେଉଁ ଦାବି ଥିଲା ଆପଣଙ୍କର ହେଇଛି କି? ଗୋଟେ ଜିନିଷ ଆଜି ବାପା ମୋ ପୁଅ ବୋଲିକି ଉଳେଇ ନେଲେ ଏତିକିରେ ଆମେ ଖୁସି ଅଛୁ ନିଶ୍ଚୟ, କିନ୍ତୁ ଆହୁରି ବହୁତ ଦାବି ଆମର ରହିଯାଇଛି ଯେଉଁଟାକି ସେଥିପାଇଁ ଟିକେ ମନେ ନାହିଁ। ଆଗାମୀ ଦିନରେ ଆପଣମାନଙ୍କର ଆନ୍ଦୋଳନରେ ଜନସାଧାରଣ ଯେମିତି ହନ୍ତସନ୍ତ ନ ହୁଅନ୍ତି, ହଇରାଣ ହରକତ ନ ହୁଅନ୍ତି, ଆମେ ତ ନିଶ୍ଚୟ ସବୁ ସମୟରେ ଚେଷ୍ଟା କରୁଛୁ ଜନସାଧାରଣଙ୍କୁ ହଇରାଣ ନ କରିବା ପାଇଁ। ଆଗାମୀ ଦିନରେ ମଧ୍ୟ ଜନସାଧାରଣ ହଇରାଣ ନ ହେବେ। କିନ୍ତୁ ଏ ଯେଉଁ ବୋର୍ଡ଼ ଫୋର୍ଡ଼ ଗଠନ ଏଇଟା କିଛି ସମୟ ରହିଗଲା, ବୋର୍ଡ଼ ଗଠନ ହୋଇପାରିନି। ତ ବୋର୍ଡ଼ ଗଠନ ହେଲା ପରେ ଆହୁରି ଖୁସି ହେବୁ। ବର୍ତ୍ତମାନ ବି ଖୁସି ନିଶ୍ଚୟ ଅଛୁ। ଆଉ ଧନ୍ୟବାଦ ବି ଦେଉଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଯେଉଁ ଡ୍ରାଇଭର ଗୋଟେ ଡେଥ୍ ହେଇଗଲା ପରେ ତାକୁ ଇନ୍ସୁରାନ୍ସ ଟିକେ ମିଳିପାରୁନଥିଲା, ଆଜି ଇନ୍ସୁରାନ୍ସ ଗୋଟେ ମିଳିବାର ବାଟ ଖୋଲିଛି। ହଉ ଧନ୍ୟବାଦ ଭାଇ ଆପଣଙ୍କୁ। ହଁ।